कौन कि रे आज कौन एते लेट आसिलु? ମିସ୍ ମିସ୍ ଆଜି ବା ମୋ ବାପା ବୋଉ ଝଗଡ଼ା କରୁଥିଲେ। ତୁ କ'ଣ ମାଡ଼ ଖାଇ ଯାଉଛୁ? ତୋର କ'ଣ ହେଇଗଲା? ମା ବାପା ଝଗଡ଼ା କଲେ ତ ତୋର କ'ଣ ହେଇଗଲା? ମିସ୍ ମିସ୍ ମୋର ଗୋଟେ ଚପଲ ମାଙ୍କ ହାତରେ ଥିଲା, ଆଉ ଗୋଟେ ଚପଲ ବାପାଙ୍କ ହାତରେ। କ'ଣ ମୋ ବୋଉ ବଜାର ଯାଉଛୁ କି? ହଁ ରେ ବୋହୂ, କହ କ'ଣ ଦରକାର ଥିଲା, ନେଇ ଆସିବି। ଜିରାଟା ସରିଯାଇଥିଲା ତ ନେଇ ଆସିଥାନ୍ତ। ସେମିତି କହନି, ଜିରା ହେଉଛି ଶ୍ୱଶୁରଙ୍କର ନାଁ, ସେମିତି ନିଅନ୍ତିନି। ମୋର ଭୁଲ ହେଇଗଲା। ବାପା ଖତମ ହେଇଯାଇଛନ୍ତି, ତାଙ୍କୁ ନେଇ ଆସ। ମ୍ୟାଡ଼ାମ୍, ମୋର ମୁଣ୍ଡ ବିନ୍ଧା, ଗୋଡ଼ ହାତ ଦରଜ, ଆଣ୍ଠୁ ଗଣ୍ଠି ବିନ୍ଧା ଯାହା ହେଉଥିଲା ସବୁ ଭଲ ହେଇଗଲା। ହେଲେ କ'ଣ କୁହ? ଓ ମ୍ୟାଡ଼ାମ୍, ଝାଳ ଜମା ବି ବହୁନି। ଓ ଏଇ କଥା। ମୋ ବିଲ୍ ଦେଖିଲେ ସେ ସମସ୍ୟା ବି ଦୂର